ଅପେକ୍ଷାର ଘଟିଲା ଅନ୍ତ, ଖୋଲିଲା ରତ୍ନଭଣ୍ଡାର। ପ୍ରାୟ ପାଞ୍ଚ ଦଶନ୍ଧି ପରେ ଭିତର ରତ୍ନଭଣ୍ଡାରର ଦିବ୍ୟ ଅଳଙ୍କାରକୁ ଦେଖିବ ଚକ୍ଷୁ। ଶୁଭ ସମୟ ସକାଳ 9:51ରେ ଖୋଲିଛି ରତ୍ନଭଣ୍ଡାର। ବାହାର ଭଣ୍ଡାର ପରେ ଭିତର ରତ୍ନଭଣ୍ଡାରରେ ପ୍ରବେଶ କଲେ 11 ଜଣିଆ ସ୍ୱତନ୍ତ୍ର ଟିମ୍। ବାହାରେ ପ୍ରଥମେ ଲୋକନାଥ ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରାଯିବା ପରେ ଯୋଉ ମୁଦ ଲାଗିଥିବା ଚାବିରେ ତାଲା ଖୋଲାଯାଇଥିଲା। ଏହାପରେ ଟିମ୍ ସଦସ୍ୟ ଜଗନ୍ନାଥ ଭଜନ ଗାଇ ଗାଇ ଭିତରକୁ ପ୍ରବେଶ କରିଥିବା ଜଣାପଡ଼ିଛି। ଏହାପରେ ଭିତର ରତ୍ନଭଣ୍ଡାରକୁ ରତ୍ନଭଣ୍ଡାର କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏସ୍ପି ପ୍ରବେଶ କରିଛନ୍ତି। ଟିମ୍ ସହ ଭିତର ରତ୍ନଭଣ୍ଡାରକୁ ଯାଇଛନ୍ତି ଓଡ୍ରାଫ୍ ଟିମ୍। ଭିତର ଭଣ୍ଡାରକୁ ଆଲୋକୀକରଣ କରାଯିବା ସହ ପୁରା ପ୍ରକ୍ରିୟାର ଭିଡ଼ିଓଗ୍ରାଫି କରାଯାଉଛି। ତେବେ ଭିତର ଭଣ୍ଡାର ଭିତରେ କ'ଣ ଅଛି ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ନାଇଁ, ଆମର ଡେଫିନେଟଲି ଆଜି ଯେମିତି ପୂର୍ବରୁ ନିର୍ଦ୍ଧାରିତ ହେଇଥିଲା, ତ ଯୋଉ ଶୁଭ ସମୟ ଆସିଛି 9:51 AM ରୁ, ତ ସେଇ ସମୟ ପାଖାପାଖି ସମସ୍ତେ ଏଣ୍ଟ୍ରି କରିବେ, ଯାହା ଆମର ରହିଛି କଷ୍ଟମରୀ ଡ୍ରେସ୍ରେ ଏଣ୍ଟ୍ରି କରିବେ। ଏବଂ ମୁଁ ଯେମିତି ଆଗରୁ ବି କହିଥିଲି, ଆମର ଯୋଉ ପ୍ରୋଟୋକଲ୍ ରହିଛି ତା ଅନୁସାରେ ଟ୍ରେଜେରୀରୁ ଚାବି ମଧ୍ୟ ଆସିଛି, ଆଣ୍ଡ ଆମର ଯୋଉ ବିଭିନ୍ନ ଦାୟିତ୍ୱରେ ଅଛନ୍ତି ସମସ୍ତେ ଚାବି ନେଇକି ଉପସ୍ଥିତ ଅଛନ୍ତି ମନ୍ଦିର ପ୍ରାଙ୍ଗଣରେ, ହିଁ ସବୁ ସମସ୍ତେ ମୌଜୁଦ ଅଛନ୍ତି। ଏବଂ ଯାହା ସରକାରର SOP ଅଛି, ତ ଆଜିର ଯାହା ନିର୍ଦ୍ଧାରିତ କାର୍ଯ୍ୟ ଅଛି କି ଭିତର ରତ୍ନଭଣ୍ଡାରର ଯାହା ବି ଆମର ଭାଲ୍ୟୁବଲ୍ସ ଅଛନ୍ତି ତାକୁ ଆମର ଅସ୍ଥାୟୀ ଭିତର ରତ୍ନଭଣ୍ଡାର ଯେଉଁଟାକି ଖଟସେଜ ଘରକୁ ସ୍ଥାନାନ୍ତରଣ କରିବା ପାଇଁ ଆଜି ପ୍ରକ୍ରିୟାଟି ଆଶା କରିବା କି ସମ୍ପନ୍ନ ହବ, ତା ଉପରେ ତ ମୋର କୌଣସି ମାନେ ଡିରେକ୍ଟ କମ୍ୟୁନିକେସନ ନାହିଁ, ସେ ଭିତରେ ବି ଥାଇପାରନ୍ତି, ମୁଁ ତ ଡିରେକ୍ଟଲି ଆସିଲି। ବଟ ଆମେ ମାନେ ଖବର ପାଇଥିଲୁ କି ଗଜପତି ମହାରାଜ ବି ଆଜି ଏଠିକି ଆଗମନ କରିପାରେ। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ସେ କାର୍ଯ୍ୟଟା ଆରମ୍ଭ ହବ। ମୁଁ ପ୍ରଥମରେ ବି କହିଥିଲି ଯେ ସମସ୍ତ କାର୍ଯ୍ୟ ପୁରା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜରରେ ହେଉଛି। ଯୋଉ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆମେ ପ୍ରଥମ ଦିନରେ କରିଥିଲୁ ବେସିଂ ଅନ୍ ଦ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର, ଆଜି ମଧ୍ୟ ଅନୁରୂପ ଭାବରେ ସେଇ ଷ୍ଟାଣ୍ଡାର୍ଡ SOP ଅନୁଯାୟୀ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଗ୍ରହଣ କରିଛୁ। 14 ତାରିଖ ଯୋଉ ସୁରକ୍ଷା ବ୍ୟବସ୍ଥା ରହିଥିଲା ଆଜି ମଧ୍ୟ ସେଇ ରହିବ ନା କିଛି ବୃଦ୍ଧି ପାଇଛି? ଠିକ୍ ସେଇ ଭାବରେ ଆଜି ଭିତର ରତ୍ନଭଣ୍ଡାର ରତ୍ନଭଣ୍ଡାର ସିଫ୍ଟିଂ ଠିକ୍ ସେଇ ଭାବରେ ରହିବ। ମୁଁ ଦେଖନ୍ତୁ, ମୁଁ ସିଫ୍ଟିଂ ଷ୍ଟୋରିଂ ଏ ବାବଦରେ ମୁଁ କିଛି କହିବା ପାଇଁ ଅଥରାଇଜ୍ ନୁହେଁ। ମୁଁ କେବଳ ଆପଣଙ୍କୁ କହିବି ଯେ ସୁରକ୍ଷା ବ୍ୟବସ୍ଥାର ବି ହାଇ ଲେଭେଲ କମିଟି ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର କରିଛନ୍ତି। ସେମାନେ ଯୋଉ ହାଇ ଲେଭେଲ କମିଟି ଯାହା ଆମକୁ ନିର୍ଦ୍ଦେଶ ଦେଇଛନ୍ତି କେଉଁଠି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ, କେଉଁଠି CCTV ସର୍ଭେଲାନ୍ସ ଲାଗିବ, କେଉଁଠି ପୋଲିସ ଗାର୍ଡ ମୁତୟନ ହେବେ, ସେସବୁ ପ୍ରୋସିଜର ଅନୁଯାୟୀ ଆମେ ଆରେଞ୍ଜମେଣ୍ଟ କରିବୁ। ରତ୍ନଭଣ୍ଡାର ଖୋଲା ଯାଉଛି, ଭଲ କଥା, ସ୍ୱାଗତଯୋଗ୍ୟ କଥାଟା, ଏହାର କିଛି ଅସୁବିଧା ନାହିଁ। ନା ନା, ପ୍ରଥମ ଦିନ ତାଙ୍କର ବ୍ୟବସ୍ଥା ଥିଲା ଯେ କେବଳ ଚାଲୁ ରତ୍ନଭଣ୍ଡାର ଅଳଙ୍କାର, ତାପରେ ଆଉ ଗୋଟେ ଦିନ ଧାର୍ଯ୍ୟ କରିକିରି ଗଜପତିଙ୍କ ସାଙ୍ଗରେ ଆଲୋଚନା କରିକିରି ଆଜି ନିର୍ଦ୍ଦିଷ୍ଟ ହୋଇଛି, ଆଜି ଖୋଲାଯାଉଛି। ଆଲୋଚନା ଆମେମାନେ ସବୁ ପୂର୍ବପୁରୁଷଠୁ ଶୁଣିଥିଲୁ, ଆମେ ତ ରତ୍ନଭଣ୍ଡାର ଭିତରକୁ ଯାଇନୁ କେହି ଦେଖିନୁ, ପୁରୁଷ ଶୁଣିଥିଲୁ ଯେ 3-4 ରତ୍ନଭଣ୍ଡାର ପରେ ସେ ସୁଡ଼ଙ୍ଗ ଅଛି, ସେ ସୁଡ଼ଙ୍ଗ ବାଟେ ମହାପ୍ରଭୁଙ୍କର ମୁସଲମାନ କବଳରୁ ରକ୍ଷା କରିବା ପାଇଁ ସେ ଭାତମାନେ ଯାଆନ୍ତି ବୋଲି ଶୁଣିବା। ସେ ଯେଉଁ ଆମର ସେମିତିଆ ଶୁଣିବାକୁ ମିଳିଥିଲା 78 ଯେଉଁ ଲିଷ୍ଟ ହେଇଥିଲା, ସମ୍ପୂର୍ଣ୍ଣ ଲିଷ୍ଟ ହେଇନଥିଲା, ତେଣୁକରି ସେଇ ସବୁ ଯେଉଁ ଲିଷ୍ଟ ହେଇଥିଲା ତାରି ବଦଳରେ ଏଗୁଡ଼ାକ ସବୁ କରାଯାଇଛି। ବର୍ତ୍ତମାନ କ'ଣ ଗଣତିକି ବାହାରିଲେ ସିଏ ଲିଷ୍ଟ ଅଧିକ ବାହାରିଲେ ଅଛି ବୋଲି ଅନୁଭବ କରିବା, କିନ୍ତୁ କମ୍ ବାର ଗାଏ ପାଇଛି ବୋଲି ନିଶ୍ଚିନ୍ତ ଜାଣିବା। ଯାଇଛି ତ ତା ଲିଷ୍ଟ କିଛି ନଥିଲା, କାରଣ ରତ୍ନଭଣ୍ଡାର ଉପରେ ଯେତେବେଳେ ରଘୁବୀର ଦାସକୁ ଓଡ଼ିଶା ସରକାର ନିଯୁକ୍ତି କଲେ, ତା ବିଷୟରେ କିଛି ପ୍ରଚାର କଲେନି, କିଛି ଡିକ୍ଲେୟାର କଲେନି, କିଛି ଥାଇପାରେ ବୋଲିକି ଆଶା।